ବହୁତ ଅପେକ୍ଷା ପରେ ଆଜି ଫୋନ ଆସିକି ଡେଲିଭରି ହେଇଗଲା। ତ ବହୁତ ଦିନରୁ କରି ରଖିଥିଲି, ମିନିମମ 8 ଦିନରୁ ପୁରା ଦରକ ରଖିଥିଲି। ଏ ରିଅଲମି 8 ଯେଉଁ ମୁଁ ଅର୍ଡର ଯେଉଁ କରିଛି, ଇଆର ମୋର ବହୁତ ଇଚ୍ଛା ଥିଲା ରିଅଲମି 8 ଅର୍ଡର କରିବା ପାଇଁ। ଫାଷ୍ଟରୁ ତାକୁ ଯେଉଁ ଦେଖିଥିଲି, ବାସ୍ ଖାଲି ପ୍ରାଇସ୍ ଟିକେ ହାଇ ଥିଲା ବୋଲି ଟିକେ ଆଜି ମୁଁ ବହୁତ ଖୁସି ଅଛି, ଯେଉଁଟାକି ଏକ୍ସପିରିଏନ୍ସ ମୁଁ ଏତେ ଏକ୍ସାଇଟେଡ଼ ମୁଁ ଦେଖେଇ ପାରୁନି। ସୋ ଗାଇଜ୍, କୋରିୟର ଭାଇ ତ ଆପଣମାନେ ଦେଖିଲେ ଯେ ଅନବକ୍ସିଂ ଏବେ ସାଙ୍ଗେ ସାଙ୍ଗେ କଲେ, ସେ ପୁରା କ୍ରେଜି ରିଆକ୍ସନ ପୁରା ଥିଲା। ସିଏ ଉପରେ ପଳେଇ ଆସିଲେ ତ ମୁଁ ଏତେ ଆଉ ଖାସ୍ ଭିଡ଼ିଓ ବନେଇ ପାରିଲିନି। ତ ଆମେ ଅନବକ୍ସିଂ କରିବା, ବାସ୍ ସିଏ ଖାଲି ଯାହା କାଢ଼ିବା ପୁରା ସବୁ ଇକ୍ୱିପମେଣ୍ଟ ସବୁ କାଢ଼ିବା, କେମିତି କ'ଣ ଅଛି ପୁରା ଡିଟେଲରେ ଦେଖିବା, ଲେଟ୍ସ ଗୋ। ତ ସେ କୋରିୟର ଭାଇ ତ ଦେଇଥିଲେ, ଆପଣମାନେ ଭିଡ଼ିଓ ଦେଖିସାରିଛନ୍ତି, ତ ଚାଲନ୍ତୁ ଅନ୍ କରିବା। ଏଥିରେ ଲେଖା ହେଇଛି ଉପରେ ଯେ ନମ୍ବର ୱାନ୍ କ୍ୱାଲିଟି ସ୍ମାର୍ଟ ଫୋନ ବ୍ରାଣ୍ଡ, ନମ୍ବର ୱାନ୍ କ୍ୱାଲିଟି। ଏଇଟା ଫାଷ୍ଟ ଦେଇଛି ଏ ଗ୍ରେଟ୍ ଷ୍ଟୋରୀ ସିନ୍ସ ଦ ଫାଷ୍ଟ ଲିଫ୍ ରିଅଲମି। ପଛରେ ଲେଖା ହେଇଛି ଡିଆର୍ ଟୁ ଲିଫ୍ ଛଲାଙ୍ଗ ଲଗାନିକି ତିଆରି। ତ ଏଇଥିରେ ଦେଇଛି କ'ଣ କ'ଣ, ଗୋଟେ ମିନିଟ୍। ଏଇଟା ଦେଇଛି କେସ୍, ଏ ଭିତରେ କେସ୍ଟା ଦିଆହେଇଛି। ତ ଇଆରେ ଗୋଟେ ମ୍ୟାଟ୍ ଫିନିଶ୍ ବି ଦିଆହେଇଛି। ତ ଏଥିରେ ମାନୁଆଲ୍ ଲାଇଟ୍, ସାଇବର ବ୍ଲାକ୍। ତ ସାଇବର ବ୍ଲାକ୍ ଯୋଗୁଁ ଫୋନ ଯୋଗୁଁ ସିଏ ବ୍ଲାକ୍ର ହିଁ କେସ୍ ଦେଇଛନ୍ତି। ତ ଲେଟ୍ସ ଗୋ ଫର୍ ଫୋନ ଅନବକ୍ସିଂ। ତ ଏଇଟାକୁ କାଢ଼ିବା, ଏମିତି ବି କାଢ଼ି ହେବ। ତା ଫୋନକୁ ସାଇଡ଼୍ରେ ରଖିବା। ତ ଏଥିରେ ଦେଖନ୍ତୁ ବହୁତ ବହୁତ ହେଭି ବାଲା ଚାର୍ଜର। ତ ଏଇଟା ଏହା ପୂର୍ବରୁ ଯେଉଁ ରେଡ଼ମି ମୋ ଫୋନଟା ମୋ ପାଖରେ ଥିଲା, ତ ତା ଚାର୍ଜର ପିନ୍ଟା ବହୁତ ହାଲକା ଥିଲା। ତ ଏଇଟା ବହୁତ ଭାରି ଅଛି, ଏଇଟା 30 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଇଛି, ଯେଉଁଟାକି ବହୁତ ବଢ଼ିଆ। ୟୁଏସ୍ବି ଏ ଟୁ ୟୁଏସ୍ବି ଟାଇପ୍ ସି କେବୁଲ୍, ଭଲ ପୁରା ପ୍ରିମିୟମ୍ କ୍ୱାଲିଟି, ବହୁତ ମୋଟା କ୍ୱାଲିଟିର ଚାର୍ଜର ଦେଇଛି, ଆପଣ ଦେଖିପାରୁଥିବେ। ତ ଆଉ କିଛି ନାହିଁ, ଚାଲନ୍ତୁ ଫୋନଟାକୁ ଅନ୍ କରିବା। ତ ଏମିତି କିଛି ଦେଖିବାକୁ ଫ୍ରଣ୍ଟରୁ ଆଣ୍ଡ ଏମିତି କିଛି ଦେଖିବାକୁ ବ୍ୟାକ୍ରୁ। ତ ଏଇଟା ଦେଇଛି ଏଥିରେ 64 ମେଗାପିକ୍ସେଲ୍ ମେନ୍ କ୍ୟାମେରା ଆଣ୍ଡ ଦେନ୍ 8 ମେଗାପିକ୍ସେଲ୍ ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ଆଣ୍ଡ ଦେନ୍ 2 ମେଗାପିକ୍ସେଲ୍ ଆଣ୍ଡ 2 ମେଗାପିକ୍ସେଲ୍ ଡେପ୍ଥ ମ୍ୟାକ୍ରୋ ପାଇଁ। ସୋ ଗାଇଜ୍, ମୁଁ କହିବାକୁ ଚାହୁଁଛି ଯେଉଁ ଏଥିରେ ଯେଉଁ ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ଯେଉଁ ଦେଇଛି, ଯେଉଁଟାକି ଆମର ଦେଇନି ଏଥିରେ ରିଅଲମି 8 5G, ତ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଯେ ଏଥିରେ ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ଦେଇଛି, ଦେନ୍ ବ୍ଲଗିଙ୍ଗ ପାଇଁ ମୋର ବହୁତ ସୁବିଧା ହେବ। ଆଣ୍ଡ ଦେନ୍ ଯଦି ଆଗକୁ ଆମେ ପଳେଇ ଆସିବା, ତ 6.4 ଇଞ୍ଚର ସୁପର ଆମର ଡିସପ୍ଲେ ଦେଉଛି, ପ୍ଲସ୍ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର, ଯେଉଁଟାକି ବଢ଼ିଆ ହେଇଯାଉଛି। ତଳେ ଦେଇଛି ସ୍ପିକର ଆଣ୍ଡ ଦେନ୍ ଟାଇପ୍ ସି ଆଣ୍ଡ ଦେନ୍ ମାଇକ୍ରୋଫୋନ୍, 5mm ଅଡ଼ିଓ ହେଡ଼ଫୋନ୍ ଜ୍ୟାକ୍ ବଟମ୍ ଆଣ୍ଡ ଦେନ୍ ଭଲ୍ୟୁମ୍ ଅପ୍ ଡାଉନ୍ ଆଣ୍ଡ ଦେନ୍ ଏଠି ସିମ୍ ଟ୍ରେ ଦେଇଛି, ଯେଉଁଟାକି କରିବା ଦେନ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ରିଅଲମିର ଲୋଗୋ ପଳେଇ ଆସିଛି, ପାୱାର୍ଡ ବାଇ ଆଣ୍ଡ୍ରଏଡ଼। ଜଲ୍ଦି ସେଟ୍ଅପ୍ କରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏମିତି ଇଣ୍ଟରଫେସ୍ ଦେଖିବାକୁ, ତାକୁ ଚଲେଇବା, ତାକୁ ଫଟୋ ଫଟୋ ଉଠେଇବା, ଦେନ୍ ସବୁ ଫଟୋ ଫଟୋ ମୁଁ ଆପଣଙ୍କ ସ୍କ୍ରିନ୍ରେ ସବୁ ସୋ କରିଦେବି। ଡେ ଏବେ ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି କ'ଣ ପିକ୍ଚର୍ କ୍ୱାଲିଟି ଅଛି। ତ ଆପଣମାନେ ବହୁତ ଆମେ ପ୍ରିଫର୍ କଲି ନା, ଏମ୍ଆଇରେ ବହୁତ ବକ୍ସ ଦେଉଛି, ଯେମିତିକି ବହୁତ ଆର୍ଟ୍ସ ପାର୍ଟ୍ସ ଅଟୋମେଟିକାଲି ଚାଲୁଛି, ସେଥିପାଇଁ ତାକୁ ପ୍ରିଫର୍ କଲିନି। ସେଇଥିପାଇଁ ଏଥିରେ ଯେଉଁ ଆପଣ କହିଲେ ଯେ ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ଦେଉଛି, ଯେଉଁଥିରେ ଏଥିରେ ମିସିଂ ଅଛି, ଏଥିରେ 64 ମେଗାପିକ୍ସେଲ୍ ଦେଉଛି, ସେଥିରେ 48 ମେଗାପିକ୍ସେଲ୍ ଦେଇଛି। ତ ବହୁତ କିଛି ପୁରା ଡିଫରେନ୍ସ ଜଣାପଡ଼ିବ ଆପଣଙ୍କୁ। ତ ଏଇଟା ହେଉଛି ଗୋଟେ ଗେମିଂ ପ୍ରୋସେସର, ଯେଉଁଟାକି ସେଇଟା ଗେମିଂ ପ୍ରୋସେସର ନୁହଁ, ଯେଉଁଟା ଏଇଟାରେ ଆପଣ ପୁରା ହାଇ ଗ୍ରାଫିକ୍ସରେ ପବ୍ଜି ଖେଳିପାରିବେ, ଯେଉଁଟାକି ସେଥିରେ ଆପଣ ପୁରା ଫୁଲ୍ ହାଇ ଗ୍ରାଫିକ୍ସ ଦେଉନି, ଆଇ ଥିଙ୍କ୍ ମୋତେ 30 FPS ଦେଉଛି ଆଇ ଥିଙ୍କ୍। ତ ଏତେ ବହୁତ କିଛି ଆଡ଼ଭାଣ୍ଟେଜ୍ ଅଛି, ତ ସେଇଥିପାଇଁ ମୁଁ ଏଇଟାକୁ ରିଅଲମି 8କୁ ପ୍ରିଫର୍ କଲି, ଆପଣମାନେ ବୁଝିପାରୁଥିବେ। ସୋ ଯିବା, ଦେନ୍ ତାକୁ ସିମ୍ ଫିମ୍ ପକେଇବା, ତାକୁ ଚଲାଚୁଲି କରିବା, ଦେନ୍ ଆପଣଙ୍କୁ ଏକ୍ସପିରିଏନ୍ସ ଜଣେଇବି। ସେଫ୍ଟି ଇଜ୍ ନମ୍ବର ୱାନ୍ ପ୍ରାୟୋରିଟି। ତ ଫାଷ୍ଟ କଭର ଲଗାଇଦେବା, କଭରଟା ଲଗାଇଲୁ, ଦେନ୍ ତାକୁ ସବୁ ସେଟ୍ଅପ୍ କରିବା, ସିମ୍ ଫିମ୍ ପକେଇବା, ତାକୁ ଟ୍ରାନ୍ସଫର୍ମେସନ୍ କରିବା। ଖାଲି ତ୍ରିପଲ୍ ସିମ୍ ସ୍ଲଟ୍ ଦେଇଛି, ଜାଗା ଦେଇଛି, ତ ସୋଫାର ସବୁ ପକା। ମୋର ଫାଷ୍ଟ ମିଥ୍ ଥିଲା ଯେ ରିଅଲମି 8 5G ଭଲ ଆସିବ ବୋଲି,
ଦେନ୍ ମୁଁ ତ ଭଲସେ ଯାଉ ରିସର୍ଚ୍ଚ କଲି ତାପରେ ଯାଇକି ମତେ ଜଣା ପଡ଼ିଲା ଯେ ତ କ୍ୟାମେରା କଥା ଯଦି ମୁଁ କହିବାକୁ ଯିବି ତ ରିଅଲମି 8 5G ରେ ଦଉନି 4K ରେ ସୁଟିଂ କରିବାକୁ ତ ଯୋଉଟାକି ରିଅଲମି 8 ରେ ଦଉଛି ତ ୟା ପ୍ରୋସେସର ବହୁତ କିଛି ସପୋର୍ଟ କରୁଛି ତ ସେଇଥି ଯୋଗୁଁ ରିଅଲମି ହିଁ ଏଗେନ୍ ସେ ଏକା ହିଁ ପ୍ରୋସେସର ଦଉଛି ଦେଖିପାରୁଥିବେ କିଛି କ୍ୟାମେରା ସାମ୍ପଲ୍ସ ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଚାଲନ୍ତୁ କିଛି ଆଇର କିଛି ରିଆକ୍ସନ୍ ନବା ଏଇ ରିଅଲମି ଚାଲନ୍ତୁ ସୁଟିଂ ମୋବାଇଲଟା କେମିତି ଲାଗିଲା ଭଲ ଲାଗିଲା ତ ଆଇକି ମୋବାଇଲଟା ବହୁତ ପସନ୍ଦ ଆସିଛି ତାକୁ ଆଗରୁ ବି ଯେତିକି ବି ଫୋନ୍ ଥିଲା ଏବେ ଏଇ ଫୋନ୍ଟାରେ ତାକୁ ବହୁତ ପୁରା କ୍ଲିଅର୍ ଫଟୋ ଦେଖା ଲାଗୁଛି ତ ସେଇଟା ସେ ତାର ଏକ୍ସପିରିଏନ୍ସ କହିଲା ତ ଏବେ ସେଇ ଫୋନ୍ରେ ହିଁ ମୁଁ ଭିଡ଼ିଓ ସୁଟିଂ କରୁଛି ତ ଆପଣମାନେ କମେଣ୍ଟ କରି କୁହନ୍ତି କେମିତି ଲାଗୁଛି ତ ତାର ପୁରା 4K 30 FPSର ପୁରା ସେଟିଂ ପୁରା ମିଳିଯିବ ଯେଉଁଟାକି ବହୁତ ବଢ଼ିଆ ଦେଉଛି ଅଲ୍ଟ୍ରା ୱାଇଡ଼୍ କ୍ୟାମେରାରେ ବି ଭିଡ଼ିଓ ବି ବନେଇ ପାରିବେ ତାପରେ ଅଲ୍ଟ୍ରା ୱାଇଡ଼୍ ଷ୍ଟେଡି ମୋଡ଼୍ ବଢ଼ିଆ ଦେଉଛି ଯେଉଁଟା ଆପଣ ସେଟା ଯଦି ଅନ୍ କରି ରଖିବେ ତେବେ ଆପଣ ପୁରା ଭିଡ଼ିଓରେ ବହୁତ ଷ୍ଟାବିଲାଇଜେସନ୍ ଆସିବ ତାପରେ ମୋତେ ଓଭରଅଲ୍ ବହୁତ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ତାପରେ ମୋତେ ସବୁଠୁ ଦେଖିପାରୁଥିବେ ଯେ ଭିଡ଼ିଓ ଯେ କେତେ ଉପରେ ଅଛି ତାପରେ ପୁଣି କେତେ କ୍ଲିଅର୍ ଅଛି ଦେନ୍ ଏଇଟା ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ସୁଟିଂ କରୁଛି ଏବେ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲାଣି ଆଉ କେତେ ଷ୍ଟେବୁଲ୍ ଅଛି ବୋଲି ସୋ ଗାଇଜ୍ ଓଭରଅଲ୍ ଗୁଡ୍ ଏକ୍ସପିରିଏନ୍ସ ତ ମୋତେ ତ ବହୁତ ବଢ଼ିଆ ଲାଗିଲା ତ ଆମମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ସୋ ଗାଇଜ୍ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା ଲାଇକ୍ ବଟନ୍ ଆଣ୍ଡ ଡୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ ମି ଅନ୍ ଇନଷ୍ଟାଗ୍ରାମ ଗୁଡ୍ ବାଏ ଆଣ୍ଡ ଜୟ ଜଗନ୍ନାଥ।